ରହିଛି ଅନେକ ରହସ୍ୟ, ଯାହାର ମାହାତ୍ମ୍ୟ ମଧ୍ୟ ଭିନ୍ନ। ଶ୍ରୀକ୍ଷେତ୍ର ପୁରୀର ଏକ ଚମତ୍କାରିତା ହେଉଛି ସମୁଦ୍ରର ପବନ ଦିନରେ ଗୋଟିଏ ଦିଗରେ ଗତି କରୁଥିବା ବେଳେ ସନ୍ଧ୍ୟାରେ ଏହାର ଠିକ୍ ଓଲଟା ଦିଗରେ ଗତି କରେ। ସମୁଦ୍ରର ପବନ ସାଧାରଣତଃ ସମୁଦ୍ର ଆଡୁ ସ୍ଥଳଭାଗକୁ ଗତି କରେ, କିନ୍ତୁ ଏଠାରେ ପବନ ସ୍ଥଳଭାଗରୁ ସମୁଦ୍ର ଆଡ଼କୁ ଗତି କରେ। ଶ୍ରୀମନ୍ଦିରରେ ଉପରେ ଲାଗିଥିବା ସୁଦର୍ଶନ ଚକ୍ରକୁ ପୁରୀର ଯେଉଁ ସ୍ଥାନରୁ ଠିଆ ହୋଇ ଦେଖିଲେ ତାହା ଆପଣଙ୍କୁ ସାମ୍ନାରେ ଠିଆ ହୋଇ ଦେଖିବା ଭଳି ଲାଗିବ, ଯାହାକୁ ନୀଳଚକ୍ର ମଧ୍ୟ କୁହାଯାଏ ଓ ଏହା ଅଷ୍ଟଧାତୁରେ ନିର୍ମିତ। ବିଶ୍ୱର ଏହା ଏକମାତ୍ର ମନ୍ଦିର ଯାହାର ଛାଇ କେବେ ବି ମନ୍ଦିର ତଳେ ପଡ଼େ ନାହିଁ ବା ପ୍ରତିଫଳିତ ହୁଏନି। ଜଗନ୍ନାଥ ମନ୍ଦିରର ଆଉ ଏକ ଚମତ୍କାରିତା ହେଉଛି ପବନର ବିପରୀତ ଦିଗରେ ମନ୍ଦିରର ପତାକା ଉଡ଼େ। ଏହା କେମିତି ସମ୍ଭବ, ସେ ବିଷୟରେ ବୈଜ୍ଞାନିକମାନେ ମଧ୍ୟ କେହି କହିପାରି ନାହାନ୍ତି। ଶ୍ରୀମନ୍ଦିରର ଉପର ଦେଇ କିମ୍ବା ଚତୁଃପାର୍ଶ୍ୱରେ କୌଣସି ପକ୍ଷୀ ଉଡ଼ନ୍ତି ନାହିଁ ଓ ଏହା ଉପର ଦେଇ ବିମାନ କେବେ ମଧ୍ୟ ଉଡ଼େନି। ସମଗ୍ର ପୁରୀରେ ସମୁଦ୍ରର ଗର୍ଜନ ଶୁଣାଯାଉଥିଲେ ମଧ୍ୟ ସିଂହଦ୍ୱାରରେ ପାଦ ଦେବା କ୍ଷଣି ସମୁଦ୍ରର ଗର୍ଜନ ଆଉ ଶୁଣାଯାଏନି। ପୁରୀରେ ସବୁବେଳେ ଗୋଟିଏ ପରିମାଣରେ ରୋଷେଇ କରାଯାଏ ଓ ଏହାକୁ ହଜାର ହଜାର ଲୋକଙ୍କୁ ଖାଇବାକୁ ଦିଆଯାଏ। ଆଶ୍ଚର୍ଯ୍ୟର କଥା ହେଉଛି, ଯେତେ ଲୋକ ଏହି ମହାପ୍ରସାଦ ଖାଇଲେ ମଧ୍ୟ ସରେ ନାହିଁ କି ବଳେ ନାହିଁ। ହଜାର ଲୋକଙ୍କ ପାଇଁ ପ୍ରସ୍ତୁତ ହୋଇଥିବା ମହାପ୍ରସାଦକୁ ଲକ୍ଷାଧିକ ଲୋକ କିପରି ଖାଆନ୍ତି, ତାହା ଆଜି ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏହି ମହାପ୍ରସାଦକୁ 7ଟି ମାଟି ପାତ୍ରରେ ଗୋଟିଏ ଉପରେ ଗୋଟିଏ ରଖି ପ୍ରସ୍ତୁତ କରାଯାଏ ଓ ଆଶ୍ଚର୍ଯ୍ୟର କଥା ହେଉଛି, ଉପରେ ଥିବା ମାଟି ପାତ୍ରର ଖାଦ୍ୟ ସର୍ବ